କଟେବେ। ତ ଏଟା କୁ ଖୋଳା ଏଥି ପେ କୁ ହଉଛି ଏ ଯୋ ନଈକି ରାଜା ଖୋଳିଥିଲେ। ୱେଲକମ୍ ଟୁ ଭିତରକନିକା। ସୋ ହେ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଭିତରକନିକା ନ୍ୟାସନାଲ୍ ପାର୍କରେ, ଯୋଉଟା ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିତରକନିକା ନ୍ୟାସନାଲ୍ ପାର୍କକୁ ବୁଲିକି ଦେଖେଇଦେବି, ତା ସହିତ ଆପଣଙ୍କୁ ଡିଟେଲ୍ସରେ କହିଦେବି ଆପଣ ଆସିବେ କେମିତି, କେଉଁଠି ରହିବେ, କେଉଁଠି ଖାଇବେ, କେମିତି ଆସିବେ, ଏଠି କେମିତି ବୁଲିବେ, ଇନ୍ ଡିଟେଲ୍ସରେ ବ୍ଲଗ୍ ରହିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ବ୍ଲଗ୍କୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ଆଇ ଲଭ୍ ଚାନ୍ଦବାଲି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି ଚାନ୍ଦବାଲିରେ। ଭଦ୍ରକ ଡିଷ୍ଟାନ୍ସ କଭର୍ ହେଇସାରଣି ପାଖାପାଖି 50 କିଲୋମିଟର। ଚାନ୍ଦବାଲି ବିଜ୍ଞାପିତ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏବେ ଆମେ ଭଦ୍ରକରୁ ବାହାରି ଗଲୁ, ଏଣ୍ଟର କରୁଛୁ କେନ୍ଦ୍ରାପଡ଼ାକୁ। ଭଦ୍ରକ କେନ୍ଦ୍ରାପଡ଼ା ମଝିରେ ଅଛି ବୈତରଣୀ ନଦୀ। ଜଷ୍ଟ ନଦୀ ସରିଲା ପରେ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ରାସକନିକା ପଞ୍ଚାୟତ ସ୍ୱାଗତ ଜଣାଇବ। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ରାସକନିକା ଛକରେ। ଭଦ୍ରକ ଡିଷ୍ଟାନ୍ସ ହେଇଗଲା ପାଖାପାଖି 60 କିଲୋମିଟର। ଦେଖନ୍ତୁ ଆମେ ଆସିଲୁ ଏଇ ସାଇଡ଼ରୁ ଚାନ୍ଦବାଲି ଆଡ଼ୁ। ଯଦି ଆପଣ ସିଧା ପଳାଇବେ, ସିଧା ରାସ୍ତା ଯାଇଛି କେନ୍ଦ୍ରାପଡ଼ାକୁ। ରାସକନିକା ଛକରୁ ଲେଫ୍ଟକୁ ଯାଉଛୁ ଜୟନଗର ଘାଟ ଆଡ଼କୁ, ଯେଉଁଟାକି ଏଠୁ ଅଛି ଆଉ ମାତ୍ର 12 କିଲୋମିଟର। ଆପଣ ଯଦି ଭିତରକନିକାକୁ ପ୍ଲାନ୍ କରୁଛନ୍ତି, ଭଦ୍ରକ ଆଡ଼ୁ ଆସୁଛନ୍ତି, ଆଇଦର ଆପଣ ଚାନ୍ଦବାଲି କିମ୍ବା ଜୟନଗର ଘାଟରୁ ବୋଟ୍ ନେଇକି ଯାଇପାରିବେ। ଆଉ ଯଦି ଆପଣ କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ କେନ୍ଦ୍ରାପଡ଼ାର ପଟ୍ଟମୁଣ୍ଡେଇ ଦେଇକି ଆସିକି ଖୋଳା ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଜୟନଗର ଘାଟରୁ ବୋଟ୍ ଧରିକି ଯାଇକି ଖୋଳା ପାଖରେ ପହଞ୍ଚିଯିବୁ। ତ ଆକ୍ଚୁଆଲି ଯେଉଁ ଖୋଳା ଅଛି ସେଇଟା ଅଛି ଏଣ୍ଟ୍ରି ପଏଣ୍ଟ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରକୁ। ତ ଏଇଟା ଆମେ ଆସୁଥିଲୁ ଯେଉଁ ମାଡ଼ି ମାଡ଼ିକି, ସେଇଟା ଅଛି NH-20। ଭଗବାନଙ୍କୁ ଜଣା। ଈଶ୍ୱରପୁର ଅଛି 3 କିଲୋମିଟର ରାଇଟ୍ ସାଇଡ଼, ଗୁପ୍ତି ଅଛି 9 କିଲୋମିଟର, ସାତଭେହା ଅଛି 12 କିଲୋମିଟର। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ଜୟନଗର ଘାଟ। ଆକ୍ଚୁଆଲି ଭିତରକନିକି ଯିବା ପାଇଁ ବହୁତ ସାରା ରାସ୍ତା ଅଛି। ଗୁପ୍ତି ବି ଆପଣ ଚାହିଁଲେ ଯାଇପାରିବେ, ଚାନ୍ଦବାଲିରୁ ବି ଯାଇପାରିବେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ମଝାମଝି ଜୟନଗର ଘାଟରେ। ତ ଏଠି ସେମିତି କିଛି ପାର୍କିଂ ବ୍ୟବସ୍ଥା ନାହିଁ, ଯେଉଁ ଦୋକାନୀ ଭାଇ ଅଛନ୍ତି ତାଙ୍କୁ କହିକି ଆମେ ଗାଡ଼ି ଦୁଇଟା ରଖିକି ଯାଉଛୁ। ତ ଦେଖନ୍ତୁ ଏଇଭଳିଆ କିଛି ଅଛି ଜୟନଗର ଘାଟ। ଆମ ବୋଟ୍ ପଳାଇ ଆସିଲାଣି, ସେ ଆସୁଛି। ତ ଏଠି ଆପଣଙ୍କୁ ବୋଟ୍ ପ୍ରାୟତଃ ରେଣ୍ଟ ହିଁ କରିବା ପାଇଁ ପଡ଼ିବ, ଭଡ଼ାରେ କରିବା ପାଇଁ ପଡ଼ିବ, ଫେୟାର୍ରେ ବହୁତ କମ୍ ମିଳିବ ଆପଣଙ୍କୁ। ତ ଆମେ ବି ଫୋନ୍ କରିକି ବୁକ୍ କରିଦେଇଥିଲୁ, ସେ 3,500 ଟଙ୍କା ନେବ ଏଠୁ ନେଇକି ଆମକୁ ଭିତରକନିକା ପୁରା ବୁଲେଇକି ଆଣିକି ପହଞ୍ଚେଇଦେବ। ମା ଚଣ୍ଡୀ, ଓକେ ବାବୁ, ତ ଏଇଠି ରହିବ ନା କ'ଣ? ଛୋଟ ପିଲା ପାଖରେ ଛାଡ଼ିବେନି କ'ଣ? ଏବେ ଛୋଟ ପିଲା ଯାଇପାରିବେନି, ତୁ ସେ ଦୋକାନ ପାଖରେ ଛିଡ଼ା ହବୁ, ଚାଲ ଚାଲ ପଳେଇ ଚାଲ, ଛାଡ଼ିଦେ ଆସ। ବାବୁ ଆସିଲା ପରିଶ୍ରମ କରି ଯିବା କଥା, ସିଏ ବା କଥା ହେଇଥିଲା ସେଇଟା ସେ ଛିଡ଼ା ହବ। ବେ କାନ୍ଦିଲାଣି ବେ, ଏଠୁ ଷ୍ଟାର୍ଟ ନାହିଁ ପାର୍କ, ପାର୍କ ବହୁତ ପରେ ଷ୍ଟାର୍ଟ ହବ। ଏବେ ଆମେ ଯିବୁ ଏଣ୍ଟ୍ରି ଗେଟ୍, ସେଠୁ ଟିକେଟ୍ କଟାଯିବ, ତାପରେ ଏଣ୍ଟର ହବ ନ୍ୟାସନାଲ୍ ପାର୍କ ହେଲା। ଓକେ ଫାଇନାଲି ଅନ୍ ଦ ବୋଟ୍। ନାଇଁ ଏତିକି, ଏଥିରେ ଆକ୍ଚୁଆଲି ମ୍ୟାକ୍ସିମମ୍ 14ରୁ 18 ଜଣ ପର୍ଯ୍ୟନ୍ତ ଯାଇପାରିବେ, ଆମେ ମାତ୍ର 9 ଜଣ ଅଛୁ, 8 ଜଣ ହାଫ୍। ସୋ ଫାଇନାଲି ଜର୍ଣ୍ଣି ଆମର ଷ୍ଟାର୍ଟ ହେଇସାରିଛି, ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 10ଟା। ପାଖାପାଖି 15 ମିନିଟ ହେଲା ଚାଲିଲୁଣି, ସେଇ ସିନ୍ ସମାନ ସିନ୍ ଅଛି, କିଛି ଚେଞ୍ଜ ହେଇନି ବର୍ତ୍ତମାନ ସୁଦ୍ଧା। ମାମାରେ ସବୁ ବାହାରେ ବସୁଛନ୍ତି, ବାହାରେ ବସିବା ବଢ଼ିଆ, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ହାଲକା ହାଲକା ଖରା ହଉଛି, ବଢ଼ିଆ ଲାଗୁଛି।
ଦେଶ ଭାଇ ନା କି ଚଢେ କହିବା ହିସାବରେ ଜାନୁଆରୀ ଆଡ଼କୁ ପଳେଇବା ସମସ୍ତେ ଅଷ୍ଟ୍ରେଲିଆରୁ ଆସୁଛନ୍ତି ଏରିଆଟା ପୁରା ଫୁଲ୍ ଅଛନ୍ତି ଚଢ଼େ ଯେଉଁପଟ ଆସିଥିଲୁ ସେଇପଟକୁ ପୁଣି ରିଟର୍ନ କରୁଛୁ ଏଠି କାଲି ଆସିଥିଲୁ ଚଢ଼େଇ ଦେଖିବା ପାଇଁ ଅନ୍ଧ ଭଳିଆ ଦେଖାହଉଛୁ ଅନ୍ଧ ଆମେ କ୍ରସ୍ କରୁଛୁ ସାଇଡ୍ରେ ଅଛି କିଙ୍ଗ କୋବ୍ରା ଆଇଲ୍ୟାଣ୍ଡ ଆପଣ ଯଦି ଚାନ୍ଦପାଲିରୁ ଆସିବେ ସେ ସାଇଡ୍ରେ ଆସିବେ ଫ୍ରଣ୍ଟ ଦେଇକି ହେଲା ଆମେ ଭିତରକୁ ପଶି ଆସିଲୁଣି ଏଇଟା ଖୋଳା ଅଛି ଖୋଳା ଏ ସାଇଡ୍ରେ ଦେଖନ୍ତୁ କେତେ ସାରା ବୋଟ୍ ଅଛି ସବୁ ତ ପାଖାପାଖି ସେମ୍ ସାଇଜ୍ର ଅଛି ତ ଏଇଟାକୁ ଖୋଳା ଏଥିପାଇଁ କୁହାଯାଉଛି ଏ ଯେଉଁ ନଈକି ରାଜା ଖୋଳିଥିଲେ ତ ଶିକାର ହଉଥିଲା ସେ ସମୟରେ ରାଜା ଏଇଟାକୁ ଖାଲି ଆସିବା ପାଇଁ ଏଠି ଖୋଳିଥିଲେ ସେଥିପାଇଁ ଜାଗା ନା ଖୋଳା ରହିଯାଇଛି ଆଉ ଏଠି ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ ପର୍ ପର୍ସନ୍କୁ ଟିକେଟ୍ ଚାର୍ଜେସ୍ ଅଛି ଆପଣ ଯଦି ଆସିବେ ଜଣଙ୍କ ନିଶ୍ଚୟ ଭୋଟର ଆଇଡି ହଉ କିମ୍ବା କିଛି ବି ଆଇଡି ପ୍ରୁଫ୍ ନେଇକି ଆସିବେ ୱେଲକମ୍ ଟୁ ଭିତରକନିକା ନ୍ୟାସନାଲ୍ ପାର୍କ ଆପ୍ଲିକେସନ୍ ଫର୍ ଏଣ୍ଟ୍ରି ପରମିଟ୍ ଓକେ ବୋଟ୍ ନେମ୍ ବି ଅଛି ସବୁ ଡିଟେଲ୍ସ ଅଛି ଏଥିରେ ଆଉ ଦେଖୁଛ ନା ନାହିଁ ଫ୍ଲୋଟିଂ ଜେଟି ହେଇଯାଇଛି ଏଠି ଅଛି ଭିଜିଟର ଫେସିଲିଟି ସେଣ୍ଟର ଖୋଳା କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ ଏଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ ଷ୍ଟାର୍ଟିଂରୁ ହିଁ ଟିକେଟ୍ କାଉଣ୍ଟର ଏଠି ଟିକେଟ୍ କାଉଣ୍ଟର ବ୍ୟାକ୍ ସାଇଡ୍ରେ ଅଛି ପର୍ ପର୍ସନ୍କୁ ନେଉଛନ୍ତି 40 ଟଙ୍କା ଲେଖାଏଁ ଆଉ ବୋଟ୍ ଏଣ୍ଟ୍ରି ପାଇଁ ନେଉଛନ୍ତି 50 ଟଙ୍କା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଯେଉଁ ରାସ୍ତା ଅଛି ଏଇଟା ପଟାମୁଣ୍ଡେଇ ଦେଇକି କେନ୍ଦ୍ରାପଡ଼ାକୁ କନେକ୍ଟ କରୁଛି ତ ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଏଇପଟେ ଆସିବେ ଏଠି ଗୋଟେ ବ୍ରିଜ୍ ଅଛି ଆମେ ଯେତେବେଳେ ଯିବୁ ବୋଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ସେ ବ୍ରିଜ୍ରେ କ୍ରସ୍ କରିକି ଆପଣ ଯାଇକି ସିଧା ଡାଙ୍ଗମାଳରେ ବି ପହଞ୍ଚି ପାରିବେ ତ ଦେଖନ୍ତୁ ଏଠି ମେନ୍ସନ୍ ହେଇଛି ୱେଲକମ୍ ଟୁ ଭିତରକନିକା ନ୍ୟାସନାଲ୍ ପାର୍କ ଖୋଳା ପ୍ରାଇଭେଟ୍ ବୋଟ୍ ଆସୋସିଏସନ୍ ନମ୍ବର ବି ଅଛି ଯାହା ଦରକାର ଡାଏଲ୍ କରିପାରିବେ ଭିତରକନିକା ଜଳ ରାସ୍ତା 1.5 1.5 ଘଣ୍ଟା ମାତ୍ର ଏଠି ଡ୍ରୋନ୍ ଆଲାଉ ନାହିଁ ମନେ ରଖିବେ ଡ୍ରୋନ୍ ଆଣିଲା ମାନେ ନିଜ ରିସ୍କ ରଖିବା ପାଇଁ ପଡ଼ିବ ତ ବେଟର ଆପଣ ଆଣିବେନି ଯିବା ଚାଲନ୍ତୁ ଟାଇମ୍ ବି ପକେଇକି ଦେଇଛନ୍ତି 10:35 ଆମେ ଏଣ୍ଟ୍ରି କଲୁ ଆମେ ସେଠୁ ଆସିଥିଲୁ ଜୟନଗରରୁ 10:00 35 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ ଆଉ ବାବୁ ଏଟା କଣ ପିନ୍ଧୁ ବେ ଏଟା କଣ ପିନ୍ଧୁ ଶୁଣ ଶୁଣ ଏଇ ସୁଭାଷିସ୍ ତା ବାନ୍ଧିଲ ନା ଫିଙ୍ଗି ଦେବେ ପାଣିକି ଫିଙ୍ଗି ଦିଅ ବସୁଛି କେତେ ତା ମୁଣ୍ଡ ତଳ ଭିତରକୁ ପଳେଇଲା ଦେଖନ୍ତୁ ସାମ୍ନାରେ ଯୋଉ ବ୍ରିଜଟା ଅଛି ସେଇଟା ଯେମିତି କହୁଥିଲି ଖୋଳା ସାଇଡ୍ରୁ ଡାଙ୍ଗମାଳ ସାଇଡ୍କୁ କନେକ୍ଟ କରୁଛି ତ ଆପଣ ଯଦି କେନ୍ଦ୍ରାପଡ଼ା ସାଇଡ୍ରୁ ଗାଡ଼ି ନେଇକି ଆସୁଛନ୍ତି ତ ଏଇ ବ୍ରିଜ୍ କ୍ରସ୍ କଲା ପରେ ଆପଣ ଯାଇକି ଡାଙ୍ଗମାଳ ସାଇଡ୍ରୁ ବି ଭିତରକନିକାକୁ ଏଣ୍ଟ୍ରି କରିପାରିବେ ଲାଇଫ୍ ଜ୍ୟାକେଟ୍ଟା ମୁଁ ପିନ୍ଧିଛି କିନ୍ତୁ ଗଡ଼ୁଆ କଡ଼ୁ ଯଦି ବି ପଡ଼ିଗଲି ପାଣି ଭିତରେ କୁମ୍ଭୀର ତ ପାଣି ଭିତରେ ଅଛନ୍ତି ନା
ବର୍ତ୍ତମାନ ସୁଦ୍ଧା କିଛି ଦେଖାଇ ନାହାନ୍ତି। ଆମେ ପାଖାପାଖି 15 ମିନିଟ୍ ଖଣ୍ଡ ଚାଲୁଣି, କୁମ୍ଭୀରର ସ୍ୱର ଶବ୍ଦ ନାହିଁ, ପାଣି ବି ମତେ ଲାଗୁଛି ବହୁତ ଅଧିକ ଅଛି ବର୍ତ୍ତମାନ। ବାବୁ କଣ ଖାଉଛୁ? ସେପଟେ କୁମ୍ଭୀର ଅଛି ନା କଣ? କେତେ ବଟେବି? ତ ବର୍ତ୍ତମାନ ଯୋଉ ଆପଣ ଭିତରକନିକା ନ୍ୟାସନାଲ ପାର୍କ ଦେଖୁଛନ୍ତି, ତା ହିଷ୍ଟ୍ରି ଦେଖିବା ପାଇଁ ଗଲେ April 1973 ଫାଷ୍ଟ ଆଜି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଡିକ୍ଲେୟାର୍ଡ ହେଇଥିଲା। ତାପରେ 1998 16 ସେପ୍ଟେମ୍ବର 1998 ଇଣ୍ଡିଆର ଗୋଟେ ନ୍ୟାସନାଲ ପାର୍କ ହିସାବରେ ଏକୁ ଡିନୋଟେଡ୍ କରାଗଲା ବା ରେକଗ୍ନାଇଜ୍ କରାଗଲା। ତାପରେ ସବୁଠୁ ବଡ଼ ଟ୍ୱିଷ୍ଟ ଆସିଥିଲା ଯେବେ ଏଇଟା ରାମସର ସାଇଟ୍ ହିସାବରେ ଘୋଷଣା କରାଗଲା, ସେଇଟା ହେଇଥିଲା 19 ଅଗଷ୍ଟ 2002। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ଯେବେ ଏଇଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଘୋଷଣା କରାଯାଇଥିଲା, ସେମାନେ ଏଠି ଟୋଟାଲ ଯୋଉ ଏରିଆ ଥିଲା ସେଇଟା ଥିଲା 673 square kilometers। କିନ୍ତୁ ଯେବେ ନ୍ୟାସନାଲ ପାର୍କ ହିସାବରେ ଘୋଷଣା କରାଗଲା ତ ତା ଯୋଉ ଏରିଆ ମାନେ କଭର କରାଗଲା ସେଇଟା ହେଲା 145 square kilometers। ଏଇଭଳିଆ ଜାଗାର ସବୁ ଦେଖିବା ଚାନ୍ସେସ ବହୁତ ଅଧିକ, ପାଣି କମି ଆସିଛି, ସେମାନେ ଆସି ଖରା ଖାଉଛନ୍ତି। ଆପଣ ଯଦି ଆସିବେ ସବୁବେଳେ ଚେଷ୍ଟା କରିବେ ଫାଷ୍ଟ ଆୱାରରେ ଆସିବା ପାଇଁ, ଯେତେ ଜଲ୍ଦି। ଆମେ ଆକ୍ଚୁଆଲି ଯେଉଁ ଡଙ୍ଗା ଭାଇଙ୍କ ସହିତ କଥା ହେଇଥିଲୁ, ସେ ଆମକୁ କହିଲେ 7:30 ସୁଦ୍ଧା ଆସିକି ପହଞ୍ଚିବା ପାଇଁ, ଆମେ ପହଞ୍ଚୁ ପହଞ୍ଚୁ 9:00 ହେଇଗଲା। ଆପଣ ଯଦି ଜଲ୍ଦି ଆସିକି ପହଞ୍ଚିବେ ତ ବେଶୀ ବୋଟ୍ ଆସିନଥିବ, ତ କୁମ୍ଭୀରମାନେ ବେଶୀ ବାହାରେ ଥିବେ, କାରଣ ବୋଟ୍ର ସାଉଣ୍ଡ ଟିକେ କମ୍ ଥିବ। ଯେମିତି ବୋଟ୍ ବଢ଼ିବା ଷ୍ଟାର୍ଟ ହେଇଯିବ, କୁମ୍ଭୀରମାନେ ସବୁ ଭିତରକୁ ପଳେଇବା ଷ୍ଟାର୍ଟ ହେଇଯିବେ। ପାଖାପାଖି 40-45 ମିନିଟ୍ ବୁଲିଲା ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଡାଙ୍ଗମାଳ। ଯିଏ ସବୁ ବୋଟ୍ ଆସିବେ ସେଠୁ ଖୋଳାରୁ ଆସିକି ଏଠି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଏଠି ଯେତେ ପାର୍କ ଅଛି ଭିତରେ, ସେଠି କ୍ରୋକୋଡାଇଲ୍ ହେଚିଂ ବି ହେଉଛି, ହୋଟେଲ ବି ଅଛି, ରହିବା ପାଇଁ ଇକୋ ରିଟ୍ରିଟ୍ ବି ଅଛି, ବହୁତ ସାରା ଜିନିଷ କିଛି ଅଛି ଆ ଭିତରେ, ମୁଁ ଗଲେ ଦେଖେଇଦେବି ସବୁ। ଏସବୁ କି ବୋଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ନା? କେତେ ଲେଖା ନେଉଛନ୍ତି ଏମାନେ ଚାର୍ଜେସ୍? ଘଣ୍ଟାକୁ 2800 ଟଙ୍କା ଏମିତି ଚାର୍ଜେସ୍ ନେଉଛନ୍ତି ଏମାନେ। ମୁଁ ଆସିଥିଲି 3 ବର୍ଷ ଖଣ୍ଡ ତଳେ, ବହୁତ ଡେଭଲପ୍ ହେଇସାରିଛି ଜାଗା। ଆଗରୁ ଏଇଟା କାଠରେ ଥିଲା, କାଠ ବାଉଁଶରେ ଥିଲା, ବର୍ତ୍ତମାନ ପ୍ଲାଷ୍ଟିକର ଫ୍ଲୋଟିଂ ଜେଟି ପୁରା ହେଇଯାଇଛି। ହଁ, ତ ସେମାନେ ଗୋଟେ ଘଣ୍ଟା ପୁରା ବୁଲେଇ ଦେବେ ଏଇ ନଦୀରେ। ତ ଯେଉଁ ଫ୍ଲୋଟିଂ ଜେଟି ଗୋଟେ ଅଛି, ଭାରି ବଢ଼ିଆ ହେଇଛି। ଆଗରୁ ଯେମିତି କହିଲେ ଏଠି କାଠ ବାଉଁଶରେ ଥିଲା, ଦେଖିବେ ଫାଷ୍ଟ ବ୍ଲଗ୍ରେ ବହୁତ ପୁରୁଣା 3 ବର୍ଷର ବ୍ଲଗ୍। ଏ ସାଇଡ଼୍ରେ କେଉଁଠି ବି କୁମ୍ଭୀର ଥିବେ, ଛୋଟ ଛୋଟ କୁମ୍ଭୀର, ତ ଦେଖିକି ଯିବେ। ତ ଫାଇନାଲି ଆମେ ଏବେ ନ୍ୟାସନାଲ ପାର୍କ ଭିତରେ ଅଛୁ। ଏଠି ଯେମିତି କହିଲି କ୍ରୋକୋଡାଇଲ୍ ହେଚିଂ ସେଣ୍ଟର ବି ଅଛି, ବହୁତ କିଛି ଜାଗା ବୁଲିବା ପାଇଁ ଅଛି। ମୁଁ ଆପଣଙ୍କୁ ଯାଇକି କମ୍ପ୍ଲିଟ୍ ଜାଗା ବୁଲିକି ଦେଖେଇ ଦେଉଛି। ମ୍ୟାନଗ୍ରୋଭ୍ ଫରେଷ୍ଟ ସବୁ ଅଛି, କେମିତି ଯେଉଁ ଚେର ଅଛି, କିନ୍ତୁ ଉପରକୁ କେଉଁଠି ଦେଖୁଛ ନା ନାହିଁ, ପୁରା ଫୁଲ୍ ସେମିତି ସବୁ ରାସ୍ତା ଅଛି, ଆପଣ ଆରାମସେ ତା ଭିତରେ ବୁଲିପାରିବେ। ଟଏଲେଟ୍ ଫ୍ରଣ୍ଟରେ ଅଛି, ଭିତରେ ବହୁତ ସାରା କଟେଜ୍ ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇଦେବି, ଆପଣ ଚାହିଁଲେ ଏଠି ରାତିରେ ରହିପାରିବେ। ତ ମ୍ୟାନଗ୍ରୋଭ୍ ଫରେଷ୍ଟ ଦେଖୁଛନ୍ତି, ତ ଚେର କେମିତି ହେଇଛି, ବହୁତ ସାରା ଚେର ମାଟିକୁ ପୁରା ଜାବୁଡ଼ିକି ଧରିଛି, କିଛି ବି ଯେଉଁ ଛାଡ଼ିବନି, ଟୋଟାଲ ଦେଖନ୍ତୁ ମ୍ୟାନଗ୍ରୋଭ୍ ଫରେଷ୍ଟ କେମିତି ଅଛି, ସନ୍ତସନ୍ତିଆ ୱେଟ୍ ଲ୍ୟାଣ୍ଡ ଯାହାକୁ କୁହାଯାଏ। ଏ ସାଇଡ଼୍ରେ ଦେଖନ୍ତୁ ପଡ଼ିଆ, ପୁରା ଫାଙ୍କା ପଡ଼ିଆ, ବିସ୍ତୀର୍ଣ୍ଣ ପଡ଼ିଆ ପଡ଼ିଛି, ଏଠି ଆପଣ ଭିତରେ ପିକ୍ନିକ୍ କରିପାରିବେନି। ଓକେ, ଆପଣ ଯଦି ପିକ୍ନିକ୍ କରିବା ପାଇଁ ଚାହୁଁଛନ୍ତି ସେ ଖୋଳା ପାଖାପାଖି ଜାଗାରେ କରିହେବ। ଏଇଟା ଗୋଟେ ଫରେଷ୍ଟ ରେଷ୍ଟ ହାଉସ୍ ଅଛି, ବର୍ତ୍ତମାନ ତ ଚାବି ପଡ଼ିଛି ସାଇଡ଼୍ରେ, ଆଉ ଦେଖନ୍ତୁ କେତେ ଦୂର ଅଛି।
ସେଇଠାରୁ ତା ମୁଣ୍ଡଟା ଦେଖାଉନି ମାନେ ମୁହଁଟା ଦେଖାଉନି କେତେ ବଡ଼ ଦେଖୁଛନ୍ତି ତ ଏ ସାଇଡ଼ରେ ଦେଖନ୍ତୁ ଗୋଟେ ଫଟୋରେ ମେନ୍ସନ୍ ହେଇଛି ଏଠି କେତେ ପ୍ରକାର ଚଢ଼େଇ ଆପଣ ଦେଖିପାରିବେ ଓକେ ସୁନ୍ଦରୀ ଭବନ ଏସବୁ ଅଛି ଇକୋ କଟେଜ ଏପଟେ ମ୍ୟୁଜିୟମ ଅଛି ଏପଟେ ବ୍ରାହ୍ମଣୀ ଅଛି ଏପଟେ ହର୍ଷୁଆ ଏପଟେ ବ୍ରାହ୍ମଣୀ ବ୍ରାହ୍ମଣୀ ଏଇଠି ଆସି ବୈତରଣୀ ଦେଖନ୍ତୁ ଅଛି ତ ଆମେ ଏଇଠୁ ଏଣ୍ଟ୍ରି କଲୁ ଗୋଟେ ହରିଣ ଡିଫରେଣ୍ଟ ଡିଫରେଣ୍ଟ କୁମ୍ଭୀରର ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ମୁହଁ ଅଛି ଆଉ ଥଣ୍ଟିଆଟା ହେଇଥିବ ଏଠି କୁମ୍ଭୀର ଅଣ୍ଡା ବି ଅଛି କେତେ ସାରା ଦେଖନ୍ତୁ କୁମ୍ଭୀର ଡେଭଲପମେଣ୍ଟ ଷ୍ଟେଜ୍ ସବୁ ଅଛି ଡିଫରେଣ୍ଟ ଏ ସାଇଡ଼୍ରେ ସାପ ବହୁତ ସାରା ଅଛନ୍ତି ରକ୍ ପାଇଥନ୍ ଗୋଟେ କଚିମ ଦେଖନ୍ତୁ କଚିମର କଭରଟା ଅଛି କେତେ ବଡ଼ଟା ସେଇଟା ଅଛି ଡଲଫିନ୍ର ସେଇଟା 19 ଫୁଟ୍ 8 ଇଞ୍ଚର ଗୋଟେ କୁମ୍ଭୀର ଅଛି ତ ଫ୍ରଣ୍ଟରେ ସେପଟେ ଥିଲା ଆମର ମ୍ୟୁଜିୟମ୍ ଥିଲା ଏ ସାଇଡ଼୍ରେ ବି ଅଛି କଟେଜ୍ ଯେମିତି କହିଲେ ସବୁ ଅନଲାଇନ୍ ଆପଣ ବୁକିଂ କରିପାରିବେ ଏଠି ଅଫ୍ଲାଇନ୍ କିଛି ବୁକିଂ ହେଉନି ଅଛି ଗୋରିର କେଜ୍ ଏଠି ଗୋରି ବିଷୟରେ କିଛି ମେନ୍ସନ୍ ହେଇଛି ଗୋରି ଦ ହ୍ୱାଇଟ୍ ଫିମେଲ୍ ସଲ୍ଟ ୱାଟର୍ କ୍ରୋକୋଡାଇଲ୍ ତ ତା ମୁହଁ ଦେଖନ୍ତୁ କେମିତି ଧଳା ଅଛି ସେଥିପାଇଁ ତା ନାଁ ଗୋରି ବି ଦିଆଯାଇଛି ଫାଷ୍ଟ ଅଫ୍ ଇଟ୍ସ କାଇଣ୍ଡ ମାନେ ଧଳା କୁମ୍ଭୀର ବହୁତ ରେୟାର୍ଲି ଦେଖାଯାଆନ୍ତି ତ ସେ ଦେଖନ୍ତୁ ଅଛି ଗୋରି କୁମ୍ଭୀର ଏଠି ଅଛି ମଲ୍ଲି ଏଠି ସବୁ କୁମ୍ଭୀର ଅଛନ୍ତି କେଜ୍ରେ ତ ଆପଣ ତା ଭିତରକୁ ତ ଯାଇପାରିବେନି ବାହାରକୁ ଦେଖିପାରିବେ ଇଜିଲି କିଛି ପ୍ରୋବ୍ଲେମ୍ ନାହିଁ ତ ଗୋରି ଅଛି ସେପଟେ ଏ ସାଇଡ଼୍ରେ ଅଛି ମଲ୍ଲି ପାଖରେ ପାଖରେ ଅଛନ୍ତି ଦୁଇଟା ତ ଏଠି ଗୋଟେ ବୋଟ୍ ଲାଇବ୍ରେରୀ ଅଛି ବୋଟ୍ଟେ ଅଛି ତା ଭିତରେ କିଛି ବହି ଅଛି ଯେଉଁଟାକି ସବୁବେଳେ ପାଇଁ ବନ୍ଦ ଥିବ ଏଇଟା ଗ୍ୟାରେଣ୍ଟେଡ଼୍ ଚାବି ପଡ଼ିଛି ମାଙ୍କଡ଼ ଜଗିଛନ୍ତି ଆଉ କ୍ରୋକୋଡାଇଲ୍ ହେଚରୀ ଆଣ୍ଡ ରିଅରିଂ କମ୍ପ୍ଲେକ୍ସ ଦେଖୁଛୁ ନା କେତେ କୁନି କୁନି କୁମ୍ଭୀର ସବୁ ଅଛନ୍ତି ଚୁଇଁ ଚୁଇଁ କୁମ୍ଭୀର କାମୁଡ଼ା କାମୁଡ଼ି ହେଉଛନ୍ତି ଏଇଠାରେ ତାଙ୍କଠୁ ଟିକେ ବଡ଼ ଏ ସାଇଡ଼୍ରେ ଦେଖିଲା ଭଳିଆ ସାଇଜ୍ ଅଛି ଯାହାକୁ ଧରି ହେବ ଏଠି ଦେଖନ୍ତୁ ଏଠି ବହୁତ ସାରା ଅଛନ୍ତି ଦେଖୁଛୁ ନା ନାହିଁ ଦେଖନ୍ତୁ ଉଠୁଛନ୍ତି ସବୁ ଉପରକୁ ଆରେ ବହୁତ ସାରା କୁମ୍ଭୀର ଅଛନ୍ତି ଏଠି ଆପଣ ହେଚିଂ ସେମାନେ କ'ଣ କରିଛନ୍ତି ଏଠି ଯେଉଁ 1ରୁ ଗୋଟେ ନମ୍ବରିଂ ହେଇଛି 10 ପର୍ଯ୍ୟନ୍ତ ସେମାନେ ଷ୍ଟାର୍ଟିଂରୁ କେମିତି ବଢ଼ୁଛନ୍ତି କିଛି କିଛି ମାସ ଗ୍ୟାପ୍ରେ ସେମାନେ କୁମ୍ଭୀରକୁ ରଖିଛନ୍ତି ସୋ ଦ୍ୟାଟ୍ ଆପଣ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପଳେଇ ଆସିବ କୁମ୍ଭୀର କେମିତି ମାସେ ପରେ 2 ମାସ ପରେ କେମିତି ବଢ଼ିକି ଦେଖାଯାଆନ୍ତି ବହୁତ ବଢ଼ିଆ ଗୋଟେ ଜିନିଷ ଏଇଟା ଗୋଟେ ଫୁଡ଼୍କୋର୍ଟ ଚାର୍ଟ ବନ୍ଧା ହେଇଛି ଫୁଡ଼୍କୋର୍ଟ ଆଣ୍ଡ ଏକୋମୋଡ଼େସନ୍ ରେଟ୍ ଚାର୍ଟ ଭେଜ୍ ମିଲ୍ 150 ନନ୍ଭେଜ୍ 250 ପ୍ରନ୍ କ୍ରାପ୍ ସବୁ ମିଳୁଛି ତାପରେ ଦେଖନ୍ତୁ ଏକୋମୋଡ଼େସନ୍ ଇମ୍ପୋର୍ଟାଣ୍ଟ ବହୁତ ଯେଉଁ ଅଛି ହିରନ୍ ହାଉସ୍ ଡବଲ୍ ବେଡ୍ ଏସି 5731 ଟଙ୍କା ବାନୀ ଭବନ 4 ବେଡ୍ 5272 ଟଙ୍କା ଦେଖନ୍ତୁ ଆପଣ ଡିଟେଲ୍ସ ଚାର୍ଟ ଏଠି ଅଛି ଯାହା ବି ଦରକାର ତଳେ କଣ୍ଟାକ୍ଟ ନମ୍ବର ଅଛି ତ ଏପଟେ ଏଣ୍ଟ୍ରି ଅଛି ଆପଣ ଯଦି ଆସୁଛନ୍ତି ବାଇ ରୋଡ଼୍ ସିଧା ରୋଡ଼୍ ବାଟେ ଆସିବେ ଏଇଠି ଆସିକି ପହଞ୍ଚିବେ ଦେଖୁଛୁ ନା ନାହିଁ ଯେଉଁମାନେ ଆସି ରହୁଛନ୍ତି କଟେଜ୍ରେ ସେମାନେ ଗାଡ଼ି ନେଇକି ପଳେଇ ଆସୁଛନ୍ତି ତ ଫ୍ରଣ୍ଟରେ ଏଣ୍ଟ୍ରି ଟିକେଟ୍ ଲାଗିବ ଆପଣ ଏଣ୍ଟ୍ରି କରିବେ ତ ଏଠି ଅଛି କନିକା କାଫେ ସେ କହୁଛନ୍ତି ବଢ଼ିଆ ଅଛି ନିଟ୍ ଆଣ୍ଡ କ୍ଲିନ୍ ଏସି ଅଛି କହୁଥିଲି ସେଇ ଚାର୍ଟ ହିଁ ଅଛି ଭେଜ୍ ମିଲ୍ 150
ନନ୍ଭେଜ୍ 250 ଏମିତି କ'ଣ କରିକି ଆଇଟମ୍ ବି ପଚାରୁଥିଲି ଜେନେରାଲ୍ ଅଛି ଆପଣ ଯଦି କିଛି ଏକ୍ସଟ୍ରା ନେଉଛନ୍ତି ସେ 200 ପାଖାପାଖି ଚାର୍ଜେସ୍ ଆସିଯିବ ଭେଜ୍ ମିଲ୍ର। ତେବେ ଆମେ ଯାଉଛୁ ଗେଟ୍ ବାହାରକୁ। ଗେଟ୍ ବାହାରକୁ କ'ଣ ପାଇଁ ଯାଉଛୁ ନା ସେପଟେ ହୋଟେଲ୍ ଅଛି, ଭିତରେ ବି କାଫେ ଅଛି, ବାହାରେ ବି ଆକ୍ଚୁଆଲି ଆମେ ପଚାରିଲୁ ବାହାରେ ଟିକେ ଭଲ ଖାଇବା ଏକ୍ସଟ୍ରା ଆଇଟମ୍ ମିଳୁଛି, ତ ଯିଏ ଫ୍ୟାସିଲିଟି ଦେବ ଆମେ ସେଠିକି ଯିବୁ, ସିମ୍ପଲ୍ କଥା। ଓକେ, ତମେ ଏବେ ଖାଇକି ଏବେ ବାହାରୁଛୁ ଏଠୁ। ଖାଇବା ଠିକ୍ଠାକ୍ ଥିଲା, ପର୍ ପ୍ଲେଟ୍ ଆପଣ ଦେଖିଥିବେ ଯେଉଁ ପ୍ଲେଟ୍ ଥିଲା ସବୁ ସ୍ପେଶାଲ୍ ମିଲ୍ ଥିଲା ଭେଜ୍ରେ ସବୁ 150 ଲେଖାଏଁ, 150 ଟଙ୍କା। ଆମେ ଏକ୍ସଟ୍ରା ମସ୍ରୁମ୍ ମଗେଇଥିଲୁ, ତାର ପ୍ଲେଟ୍ 150 ଟଙ୍କା ଲେଖାଏଁ। ଏଠି ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ ବହୁତ ସାରା ହୋଟେଲ୍ ଅଛି, ଆପଣ ଖାଇବା ଆଉ ପ୍ରାଇସ୍ ବୁଝିକି ଯେଉଁଠି ଖାଇବେ ଆଉ, କିନ୍ତୁ ବୁଝିକି ଖାଇବେ, ମନେ ରଖିବେ। ଆପଣ ଯଦି ଆସୁଛନ୍ତି ଭିତରକନିକାକୁ ଟିକେ ଲୋ ବଜେଟ୍ରେ ବୁଲିବା ପାଇଁ ଚାହୁଁଛନ୍ତି, ତ ଆପଣ ସିଧା ଗାଡ଼ିରେ ପଳାଇ ଆସିବେ ଡାଙ୍ଗମାଳକୁ। ଡାଙ୍ଗମାଳରେ ଆପଣ ଟିକେଟ୍ କାଟିକି 40 ଟଙ୍କା ଲେଖାଏଁ ଏଣ୍ଟ୍ରି କରିଯିବେ ପାର୍କ ଭିତରକୁ। ତାପରେ ସେଠି ଯେଉଁ ବୋଟିଂ ଅଛି 140 ଟଙ୍କା ଲେଖାଏଁ ନେବେ ସେମାନେ ପର୍ ପର୍ସନ୍, ପୁରା ଗୋଟେ ଘଣ୍ଟା ବୁଲେଇଦେବେ। ସେଇଟା ଆପଣ ବଜେଟ୍ରେ ଆକ୍ଚୁଆଲି ବୁଲିପାରିବେ ଭିତରକନିକାକୁ। ଆପଣ ଯଦି ବୋଟ୍ ବୁକିଂ କରୁଛନ୍ତି ଟିକେ କଷ୍ଟଲି ହେଇଯିବ। ତେବେ ଆମେ ଖାଇକି ପୁଣି ଏଣ୍ଟର କଲୁ ପାର୍କ ଭିତରକୁ। ଆମ ପାଇଁ ଟିକେଟ୍ ଫ୍ରି, ଯେହେତୁ ଆମେ ଖୋଳାରେ ଟିକେଟ୍ କାଟିକି ଆସୁ, ଏଠି ସେମାନେ ଏକ୍ସଟ୍ରା କିଛି ଟିକେଟ୍ ନେବେନି। ଆସିଲା ବେଳେ ଦେଖିନଥିଲୁ ସେ କୁମ୍ଭୀରଟା? ହଁ, କ'ଣ କହୁଛୁ, କୋଉଠି ବଡ କୁମ୍ଭୀର? ତ ବର୍ତ୍ତମାନ ଆମେ ଫାଇନାଲି ପାର୍କରୁ ବାହାରୁଛୁ, ବୋଟ୍ ଆଡ଼କୁ ଯାଉଛୁ। ଏଇଟା ଖାଲି ଏଠି ବସିବା ପାଇଁ ହେଇଛି। ହଁ, କେତେ ବଡ଼ କୁମ୍ଭୀରଟେ ଅଛି ରେ ଏଠି ବାବୁ, କେତେ ବଡ଼ଟା ଟିକେ ବଞ୍ଚିଯିବ କ'ଣ ହବ। ପୂର୍ବରୁ ଥରେ ଏତିକି ବଡ଼ କୁମ୍ଭୀର ଏଠି ଥିଲା, ହେଲା, ଦେଖୁଛନ୍ତି ତ 25 ଫୁଟ୍ 20 ଫୁଟ୍ ଏମିତି ସବୁ କୁମ୍ଭୀର ଥିଲେ ଏଠି। ଭାଇ ମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କୋଉଠୁ, ଘର କୋଉପଟେ? ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା ନାଇ କି? ଆସୁନଥିଲେ ନା? କୁମ୍ଭୀର ଆଇଲାରେ ଦେଖିଲେ କେତେଟା ପାଖାପାଖି ଦେଖିଛନ୍ତି? 22 ଫୁଟ୍ ବାଲା କୁମ୍ଭୀର ଦେଖିଲୁ, ଏ ଯୋଉ କଳା କଲର ଗୋଟେ କୁମ୍ଭୀର ଟା କି? ଆମେ ଆସିଲା ସେଟା ବୁଡି ଗଲା ପାଣିରେ ସେଠି, ଆମର ଦେଖିଲା ପୁରା। ଓକେ, ଖିଆ କୁଇ ଫିଷ୍ଟ ହଉଛି ବୋଧେ, ଆସ ପୁରା ଖେଳ ଆଉ, ଚାଲ ଠିକ ଅଛି, ଚାଲ। ଭାଇ ତମ ନାଁଟା କଣ କହିଲ? ମୋ ନାଁ ଭରତ ସାହୁ। ଭରତ ଭାଇ ଆମକୁ ଆଜି ବୁଲେଇ ଆଣିଲେ, ତାଙ୍କ ଏଇଟା ଫ୍ୟାମିଲି ବୋଟ, ତ କୋଉ ସମୟରେ ଆକ୍ଚୁଆଲି ଲୋକ ଆସନ୍ତି ଅଧିକ ଟିକେ କହିଦିଅ? ଡିସେମ୍ବର ଜାନୁଆରୀ କୋଉ କୋଉ ସମୟରେ ବୁଲି ହବ? ନଭେମ୍ବରରୁ ଷ୍ଟାର୍ଟ କରି କେତେ ପର୍ଯ୍ୟନ୍ତ? ଅଗଷ୍ଟରୁ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ଡିସେମ୍ବରରେ ଯଦି ଆସିବେ ଫୋନ୍ ଫାନ୍ କରି ଆଗେ ବୁକିଂ କରିତେ ପଡ଼ିବ। ଆଉ ଆସିବେନି, ବନ୍ଦ କୋଉ ସମୟରେ? ବନ୍ଦ ଆମର ମେ ଜୁନ୍ ଜୁଲାଇ, 3 ମାସ ପୁରା ବନ୍ଦ, କିଛି ବୋଟ୍ ଚାଲେନି ନା। ଡିସେମ୍ବର ଆସିଲେ ଭୋଜି ଫୋଜି ପାଇଁ ବ୍ୟବସ୍ଥା କ'ଣ? ଭୋଜି ବୋର୍ଡରେ ରୋଷେଇ କରି ହବ, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ନେବେ ନା? ଏକ୍ସଟ୍ରା ଚାର୍ଜ କିଛି ନାହିଁ, ଆମର ଯୋଉ ବାହାରେ ଭିତରେ ବାହାରେ ବୋର୍ଡ ଚାଲିଲା ବେଳେ ସେଠି ରୋଷେଇ ହବ, ଭିତରେ ହେଇପାରିବନି। ଓକେ, ବାହାର ଜାଗାରେ ହେଇପାରିବ, ତା ପାଇଁ ଚାର୍ଜେସ୍ କିଛି ନଉନୁ। ଆଉ ବାସନ ଫାସନ ବ୍ୟବସ୍ଥା କରିଦେବ? ହଁ, ବାସନ ଯଦି କହିଦେବେ ତାଙ୍କର ଭଡ଼ା ଦେଇଦେବୁ, ଆମେ କରିଦେବୁ, ବ୍ୟବସ୍ଥା କରିଦେବୁ ନାଇଁ? ସବୁ ଆମେ କରିଦେବୁ। ଠିକ୍ ଅଛି। ଆଉ କୋଉ କୋଉ ଘାଟରୁ ଆପଣଙ୍କ ବୋଟ୍ ଯାଉଛି? ଆମର ଖଳାରୁ, ଜୟନଗରରୁ, ଆଉ ଗୋଟେ ଅଛି ଆମର ଗୁପ୍ତି। ଆଉ ତମର ଯୋଉ ବୋଟ ଟା କୋଉଠୁ ଯାଉଛି? ଆମର ଖଳାରୁ। ଖଳାରୁ ଯାଉଛି, ଠିକ୍ ଅଛି। ଫାଇନାଲି ଏଠୁ ଆମେ ବାହାରୁଛୁ, ବହୁତ ବଢିଆ ହେଲା ଦିନଟା। ଯଦି ଆପଣଙ୍କୁ ବ୍ଲଗ ବି ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।